ଘରର ଉତ୍ତର ପୂର୍ବ ଦିଗରେ ପୂର୍ଣ୍ଣ କଳସଟିଏ ରଖିଦେଲେ ଘରୁ ଅନେକ ପରିମାଣରେ ବାସ୍ତୁଦୋଷ ନଷ୍ଟ ହୋଇଯାଇଥାଏ। ଘରର ଉତ୍ତର ପୂର୍ବ କଣପଟେ ଯଦି ଖାଲି ଜାଗା ଥାଏ, ଅଡ୍ ନମ୍ବରର କିଛି ତୁଳସୀ ଗଛ ଯଦି ଆପଣ ରଖିଦେଉଛନ୍ତି, ତାହେଲେ ମଧ୍ୟ ଘରୁ ଅନେକ ପରିମାଣରେ ବାସ୍ତୁଦୋଷ ନଷ୍ଟ ହୋଇଯାଇଥାଏ। ଉତ୍ତର ପୂର୍ବ ଦିଗରେ ବଜରଙ୍ଗ ବାଲିଙ୍କର ପତାକା ସ୍ଥାପନ କଲେ ଘରୁ ଅପଦେବତାମାନଙ୍କର ଦୋଷ ମଧ୍ୟ ଶାନ୍ତି ହୋଇଥାଏ।